ଆମ ପଞ୍ଚାୟତରେ ତାକୁ ଆଣିଛୁଁ, ଆମେ ଭଲ କାମ କରସି ବୋଲିକରି ଆମେ ଆମର ପଞ୍ଚାୟତରେ କିଛି କାମ ହେବାରନି, ସେଥି ସକାଶେ ସେ ଲୋକକୁ ଆଣିକରି ଖାଡ଼ା କରିଛନ୍ ଆମେ ହଁ ଭଲ କାମ କରୁଛନ୍ ବୋଲିକରି ଆଣିଛୁ ନାଇଁ, ହଁ ସବୁ କାମ କରିବୁ, ଆମର ସବୁ ସୁବିଧା କରିପାରିବୁ, ଆମର ସୁବିଧା ବାଟଘାଟ ଆମର ପୁରା କାଦୁଅ ବୋଲିତେ ଏତିକି ବୋଲି ଦେଲୁ ନା କିଛି କାମ କରବାନି, ଅଷାଢ଼ ଆମେ ବାହାରିବାକୁ ମୁସ୍କିଲ, ଆପଣ ଭୋଟ ଆମେ ବସ୍ ଚିହ୍ନରେ ଦେବୁ। ଭଲ କାମ କରୁଛ, ଭଲ ସେବା କରିବେ, ଭଲ କାମ କରିବେ, ସବୁ କାମ କରିକିରି ଦେଖାଇବେ, ଗାଁର ଲୋକ ସବୁ ଖୁସି ହେଲେ ବୋଲିକରି ମୀନାରାଣୀ ସାହୁକେ ଉଠାଇଲେ ସବୁ କିଛି ହେଇପାରିବ, ଇଲେକ୍ଟ୍ରି ପାଣି ଭଲ ମନ୍ଦ ସବୁ କିଛି ହେଇପାରିବ। ଆମେ ଫର୍ସରା ପଞ୍ଚାୟତ ନୁ ଆଣିକରି ଆମେ ମୀନାରାଣୀ ସାହୁ କି ସେ ଭଲ କାମ କରୁଛେ, ତାପରେ ଆମେ ଭୋଟ ଉଠେଇଛୁ, ଆର୍ ତା ପଛେ ପଛେ ଆମେ ବୁଲୁଛୁ ଆମେ ମୀନାରାଣୀ ସାହୁକେ ଭୋଟ ଦେମୁ ବୋଲିକରି। ସେ ହଁ ସେ ଭଲ କାମ କରୁଛି, ଅଲଗା ପଞ୍ଚାୟତ ନେ ଉଠିକରି ଆମ ପଞ୍ଚାୟତ କିଛି କାମ ନେଇ ସହଜେ ଲୋକେ ଦେଇ ଦଉଛୁ, କିଛି କାମ ଧାମ କିଛି ନି ଦେଖାବାର, ତାପରେ ସେ ଉଠିଲା କରି ତାପରେ ଆମେ ଆମେ ଜିତାମୁ ତାକେ, ତା ପଛେ ପଛେ ବୁଲୁ ବୋଲି ବୁଲୁଛୁ। ନମସ୍କାର, ମୁଁ ଶ୍ରୀମତୀ ମୀନାରାଣୀ ସାହୁ, ସୋନାପୁର ପଞ୍ଚାୟତର ପ୍ରାର୍ଥିନୀ ଉପରେ ଛିଡ଼ା ହୋଇଛି, ସମିତି ସଭ୍ୟା ରୂପରେ ଛିଡ଼ା ହୋଇଛି। ମୋର ମୁଖ୍ୟ ଅଭିମୁଖ୍ୟ ହେଉଛି ସୋନାପୁର ପଞ୍ଚାୟତର ପାନୀୟ ଜଳ, ଇଲେକ୍ଟ୍ରିଆନ୍, ରାସ୍ତାଘାଟ, ଗମନାଗମନର ସୁବିଧା, ଗମନାଗମନର ଆଦି ସମସ୍ୟା ଦୂର କରିବି। ମୁଁ ସରକାରୀ ସୁବିଧା ଲୋକଙ୍କ ପାଖରେ ପହଞ୍ଚାଇ ଦେବି। ଏହା ସାଙ୍ଗକୁ ନାରୀ ସଶକ୍ତିକରଣ ସୋନାପୁରର ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବି ମୋର ଲକ୍ଷ୍ୟ। ମୋର ସ୍ୱାମୀ ଶ୍ରୀ ସୌଦାଗର ସାହୁ ବିଗତ 10 ବର୍ଷ ହୋଇ ବୈରିଗାଁ ପର୍ସରା ପଞ୍ଚାୟତର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ରୂପେ ସୁଖ ଦୁଃଖର ସବୁ ଲୋକମାନଙ୍କ ପାଖରେ ସୁଖ ଦୁଃଖର ସାଥୀ ହୋଇ ଛିଡ଼ାଇଥିଲେ, ଯେପରି ଲୋକମାନଙ୍କର ସେବା ସେ ଯେମିତି ଯେପରି ଲୋକମାନଙ୍କର ସେ ସୁଖ ଦୁଃଖର ସାଥୀ ହୋଇଛନ୍ତି, ଲୋକମାନଙ୍କର ସେବା କରୁଛନ୍ତି, ସେହି ପଥକୁ ମୁଁ ଅନୁସରଣ କରି ଲୋକଙ୍କର ସେବା କରିଅଛି, ସେଥି ପଥକୁ ମୁଁ ଅନୁସରଣ କରି କାମ କରିବି। ଜନସେବା ହିଁ ଈଶ୍ୱର ସେବା, ସେହି ପଥକୁ ମୁଁ ସଶକ୍ତିକରଣ କରି ଲୋକମାନଙ୍କ ପାଖରେ ବିନୟ ଅନୁରୋଧ କରୁଛି, ମୋତେ ଏଥିରେ ଆଶୀର୍ବାଦ କରି ଜୟଯୁକ୍ତ କରନ୍ତୁ। ମୀନାରାଣୀ ସାହୁ ସମିତି ସଭ୍ୟ, ମୋର ଚିହ୍ନ ହେଉଛି ବସ୍ ଚିହ୍ନ, ମୋତେ ଲୋକମାନେ ବସ୍ ଛାପରେ ସମସ୍ତ ଭୋଟ ଦେଇ ଜୟଯୁକ୍ତ କଲେ ଆପଣମାନଙ୍କ ସେବା କରିବି। ସର୍ବପ୍ରଥମେ ସୋନାପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଏବଂ ମୋର ବୁଢ଼ା ବୁଢ଼ୀ ମା ବାପା, ମୋର ଯୁବକ ଭାଇ, ମୋର ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ହେଉଛି ସୌଦାଗର ସାହୁ, ଆଉ ମୋର ମିସେସ୍କୁ ଛିଡ଼ା କରିଛି ମୀନାରାଣୀ ସାହୁ ସୋନାପୁର ପଞ୍ଚାୟତରେ, ତାଙ୍କର ଚିହ୍ନ ହେଉଛି ବସ୍ ଚିହ୍ନ। ଆଉ ସମସ୍ତେ ମିଶି ମୋର ଯାହା ସେବାକୁ ଲୋକ ଶୁଣିଛନ୍ତି ସେ ସେବାର ହିସାବରେ ମୋର ମିସେସ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବି ବୋଲିକରି ସୋନାପୁର ଗ୍ରାମ ପଞ୍ଚାୟତରେ ମୋର ଆଶା। ମୋ ନାଁ ହେଉଛି ସୌଦାଗର ସାହୁ, ମୁଁ ବର୍ତ୍ତମାନ ଫର୍ସରା ସମିତି ମେମ୍ବର ଅଛି, ଆଉ ଏଇ ରାଜନୀତି କ୍ଷେତ୍ରରେ ମୋର 10 ବର୍ଷ ହୋଇଗଲା। ଆଜି ମୋର ପଞ୍ଚାୟତଟା ହେଉଛି ବୋଡ଼େନ, କିନ୍ତୁ ମୋ ପଞ୍ଚାୟତ ଛାଡ଼ିକି ମୁଁ ବୋରଗାଁ ଫାଷ୍ଟ ମୋର ବୋରଗାଁ ପଞ୍ଚାୟତରେ ମୁଁ ସମିତି ସଭ୍ୟ ହୋଇଥିଲି, ଆଉ ବର୍ତ୍ତମାନ ଫର୍ସରା ସମିତି ମେମ୍ବର ଅଛି। ଆଉ ମୋର କାମଟା ହେଉଛି ମୁଁ ଲୋକଙ୍କର ସେବା କରବାରଟା, ଲୋକଙ୍କର ଦୁଃଖର ସୁଖର ସାଥିରେ ହେବାରଟା ହେଉଛି ମୋର କାମ। ଯେଉଁଠି ଯେଉଁ ମୁହୂର୍ତ୍ତରେ ରାତି 12 ହେଲେ ବି ମୋତେ ଯଦି ଫୋନ୍ ବାଜିବ କି କୌଣସି ଜାଗାରେ ଆକ୍ସିଡ଼େଣ୍ଟ ହେଇଛି କି କିଏ ମରିଯାଇଛି ବୋଲେ ମୁଁ ସେ ଜାଗାକୁ ଆଗେ ପହଞ୍ଚିବି, ଯେଉଁ ଜାଗାକୁ ପୋଲିସ ପହଞ୍ଚିନଥିବ ଲୋକ ପହଞ୍ଚିନଥିବ ସେ ଜାଗାକୁ ମୁଁ ପହଞ୍ଚେ। ଆଉ ଲୋକଙ୍କର ପୁରା ବିଶ୍ୱାସ ଅଛି ମୋ ଉପରେ, ସମସ୍ତେ ମୋତେ ବାରମ୍ବାର ରାତି 12 ହେଲେ ବି ମୋତେ ଫୋନ୍ କରିକି ଡାକନ୍ତି, ଆଉ ଯେଉଁ ଜାଗାକୁ ମୁଁ ପହଞ୍ଚେ ସେ ଜାଗାରେ ଲୋକଙ୍କର ସମାଧାନ କରିକି ସଫଲ କରିକି ମୁଁ ଆସେ। ଆଉ ବର୍ତ୍ତମାନ ମୁଁ ଦୁଇଟି ସମିତି ମେମ୍ବର ହେଲା ପରେ ମୁଁ ଏବେ ଚେୟାରମ୍ୟାନ୍ ତ ହୋଇପାରିଲି ନାହିଁ, ସେଥିପାଇଁ ମୁଁ ଏବେ ବର୍ତ୍ତମାନ ଲେଡ଼ିଜ୍ ସିଟ୍ ଅଛି ଚେୟାରମ୍ୟାନ୍, ଆଉ ମୁଁ ମୋ ସ୍ତ୍ରୀକୁ ସୋନାପୁର ଗ୍ରାମ ପଞ୍ଚାୟତରେ ଛିଡ଼ା କରିଛି, ଆଉ ସେଇଠି ବିଲ୍ ମୁଁ ଜିତିବି। ଲୋକଙ୍କର ସମର୍ଥନ ଅଛି, ଲୋକଙ୍କର ବିଶ୍ୱାସ ଅଛି, ଲୋକଙ୍କର ଆଶା ଅଛି, ଲୋକ ସମସ୍ତେ କହୁଛନ୍ତି କି ସୌଦାଗର ସାହୁ ଭଲ ଲୋକ, ଆଉ ତାଙ୍କୁ ହିଁ ଭୋଟ ଦେବା, ତାଙ୍କ ସ୍ତ୍ରୀକୁ ହିଁ ଭୋଟ ଦେବା ଆଉ ଜୟଯୁକ୍ତ କରିବା ବୋଲି ଲୋକଙ୍କର ଆଶା ଅଛି। ମୋର ଯଦି ମୋର ମ୍ୟାଡ଼ାମ୍ ଜିତିବେ, ଜିତିଲା ପରେ ଲୋକଙ୍କର ଯାହା ବି ଦୁଃଖର ସୁଖର ସାଥି, ମୁଁ ଯେମିତି ବୁଲେ ରାତି 12 ବିଲ୍, ମୋ ସ୍ତ୍ରୀ ବି ସେବାଗେ ବୁଲିବ। ଆଉ ଏଇ ଲୋକଙ୍କର ଯେଉଁ ଅସୁବିଧା ଅଛି ରାସନ କାର୍ଡ଼, ପ୍ରାୟ ଲୋକ ମୁଁ ଏବେ ଭୋଟ ମାଗି ବୁଲିଲା ବେଳକୁ, ଆଗେ ଯେତେ ସରପଞ୍ଚ ସମିତି ମେମ୍ବର ଥିଲେ ସେମାନଙ୍କର ଦ୍ୱାରା କିଛି ହେଇନାହିଁ, ସେମାନେ ମୋତେ କହୁଛନ୍ତି ରାସନ କାର୍ଡ଼, କାହାଙ୍କର ରାସନ କାର୍ଡ଼ 3 ହେଇଛି, ତାଙ୍କର ଛୁଆମାନଙ୍କର ରାସନ କାର୍ଡ଼ ଛାଡ଼ି ହେଇଛି, ବୁଢ଼ାବୁଢ଼ୀ ଲୋକ ବିଧବା ଭତ୍ତା, ବୁଢ଼ାବୁଢ଼ୀ ଭତ୍ତା ଆଉ ପାନୀୟ ଜଳ, ତାମାନେ ବହୁତ ଏଇ ସୋନାପୁର ପଞ୍ଚାୟତରେ ବହୁତ ସମସ୍ୟା ଅଛି। ଏବଂ ଆମର ଯେଉଁ ରାସ୍ତା ଆପଣମାନେ ଦେଖିଲେ, ନିଜେ ଦେଖନ୍ତୁ ଯାଇକିରି ସୋନାପୁର ଗ୍ରାମ ପଞ୍ଚାୟତରେ, ବର୍ଷା ଦିନରେ
ଆପଣ ନିଜେ ଡୁବିଯିବେ, କାଦୁଅରେ ଆପଣ ନିଜେ ଡୁବିଯିବେ। ସେବାଗିଆ ଜାଗାରେ ଆଜି ଦେଶ ସ୍ୱାଧୀନ କି 65-67 ବର୍ଷ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ଲୋକ ଦେଖିବାକୁ ପାଇନାହାନ୍ତି। ଆଉ ଆମକୁ ଜିତେଇଲା ପରେ ଆମେ ତ ବେଶୀ କିଛି କହୁନୁ, ଯାହା ହେବା କଥା ଯେତେ ହେବା କଥା ସେତିକି କରିକି ମୁଁ ମୋର ପଞ୍ଚାୟତରେ ଦେଖେଇଦେ। ଆମେ କହୁଛୁ ଲୋକ, ଆମେ ଲୋକକୁ ଭୋଟ ଆଗିବା ଆଗରୁ ଲୋକ ଆମକୁ କହୁଛନ୍ତି, କାହିଁକି ନା ଏଇଠି ମୁଁ 2-3 ବଡ଼ ବଡ଼ କାମ କରୁଛି। ଜଣେ ଗୋଟେ ପାଗଳି ଲୋକ ତା 3 ଛୁଆକୁ କୂଅରେ ପକେଇଦେଲା, ତାକୁ ନେଇକି ପୋଷ୍ଟମର୍ଟମ କରିକି ମୁଁ ତା ଘରେ ଛାଡ଼ିଥିଲି। ଆଉ ଜଣେ ବସ୍ ଚେପେଇଦେଲା, ସେ ତାର କାମ ବି କରିଛି। ଆଉ ଗୋଟେ ଜାଗାରେ ରସି ଦେଇକି ଲୋକ ଲେଡ଼ିଜ୍ ଜଣେ ମଲା, ସେ କାମ କରିଛି। ଆଉ ଜଣେ ଲୋକ ବି ରସି ଦେଇକି ମଲା। ମୁଁ ଯେତେବେଳେ ସରପଞ୍ଚ ସମିତି ମେମ୍ବର ସୁନାପୁର ଗ୍ରାମ ପଞ୍ଚାୟତରେ ନଥିଲି, ସେତେବେଳେ ଲୋକ ମୋତେ ଫୋନ୍ କଲା ପରେ ମୁଁ ଆସିକି ଲୋକଙ୍କ ସମାଧାନ କରିଛି ଆଉ ଲୋକଙ୍କ ସେବା କରିଛି। ଆଉ ସେଥିପାଇଁ ଲୋକ ମୋତେ ସୁନାପୁର ଗ୍ରାମ ପଞ୍ଚାୟତରେ ଭୋଟ ଦେଇକି ଜୟଯୁକ୍ତ କରିବେ ମୋ।